ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳିଯୁଗର ଜାଗ୍ରତ ଦେବତା ରୂପେ ହନୁମାନଜୀ ମହାରାଜଙ୍କୁ ହିଁ ମନାଯାଇଥାଏ। ସକାଳୁ ନିଦରୁ ଉଠିବା ପରେ ହନୁମାନ ଚାଳିଶାର ଏହି ଦିବ୍ୟ ମନ୍ତ୍ରକୁ ଗୋଟେ ଥର ପାଠ କରିଦିଅନ୍ତୁ। ଜୀବନର ସବୁ ସମସ୍ୟା, ସବୁ ସଙ୍କଟ, ସବୁ ଦୁଃଖ ଦୂରେଇ ଯିବ, ଏହିଭଳି ଏକ ଦିବ୍ୟ ଚୌପାଇ ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କଳିଯୁଗର ହନୁମାନଜୀ ମହାରାଜାଙ୍କୁ ସଙ୍କଟ ହରଣ ଦେବତା ରୂପେ ମନାଯାଇଥାଏ। ଯେଉଁ ଭକ୍ତ, ଯେଉଁ ବ୍ୟକ୍ତି ହନୁମାନଙ୍କୁ ପୂଜା କରିଥାଏ, ହନୁମାନଙ୍କୁ ବନ୍ଦନା କରିଥାଏ, ସେ ବ୍ୟକ୍ତିଙ୍କ ପାଖକୁ କୌଣସି ପ୍ରକାର ସଙ୍କଟ, କୌଣସି ପ୍ରକାର ଦୁଃଖ ସ୍ପର୍ଶ କରିପାରିନଥାଏ। 7.5 ବର୍ଷ ସଞ୍ଜଦଶା ମଧ୍ୟ କୌଣସି ପ୍ରକାର ଅନିଷ୍ଟ କରିପାରିନଥାଏ। ହନୁମାନଙ୍କ ମହାଶକ୍ତି ଆଗରେ ସମସ୍ତେ ଫିକା ପଡ଼ିଯାଇଥାନ୍ତି। ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କୌଣସି ସମସ୍ୟା ନ ଆସୁ, କୌଣସି ସଙ୍କଟ ନ ଆସୁ, କୌଣସି ଦୁଃଖ ନ ଆସୁ, ତେବେ ହନୁମାନଜୀ ମହାରାଜାଙ୍କର ହନୁମାନ ଚାଳିଶାର ଏହି ଶକ୍ତିଶାଳୀ ଚୌପାଟି ଉପରେ ନିଶ୍ଚିନ୍ତ ଧ୍ୟାନ ଦେବେ। ସକାଳେ ସ୍ନାନ ପରେ ହନୁମାନଜୀଙ୍କ ମନ୍ଦିର ହେଉ କିମ୍ବା ନିଜ ଘରେ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ଏହି ଦିବ୍ୟ ଚୌପାଟିକୁ ଅବଶ୍ୟ ପାଠ କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ସଙ୍କଟ ସ୍ପର୍ଶ କରିପାରିବ ନାହିଁ, ଏହା 100% ଗ୍ୟାରେଣ୍ଟି। ଏବେ ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ଚୌପାଇଟିକୁ। ସଙ୍କଟ କଟେ ମିଟେ ସବ ପିରା, ଯୋ ସୁମି ରହି ହନୁ ମତ ଭଲ ବୀରା। ସଙ୍କଟ କଟେ ମିଟେ ସବ ପିରା, ଯୋ ସୁମି ରହି ହନୁ ମତ ଭଲ ବୀରା। ସଙ୍କଟ କଟେ ମିଟେ ସବ ପିରା, ଯୋ ସୁମି ରହି ହନୁ ମତ ଭଲ ବୀରା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।